ଢେଙ୍କାନାଳ ପରଜଙ୍ଗ ଥାନା ପାଟରପଦା ଗାଁରେ ୱେଷ୍ଟର୍ଣ୍ଣ ଇଣ୍ଟିଗ୍ରେଟେଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଫ୍ୟାସିଲିଟି ପ୍ରସ୍ତାବିତ କମ୍ପାନୀକୁ ଆଠଖଣ୍ଡ ପଞ୍ଚାୟତବାସୀଙ୍କ ତୀବ୍ର ବିରୋଧ। ଜନଶୁଣାଣି ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଜନ୍ତା ମୁହାଁମୁହିଁ, ଘୁଞ୍ଚିଲା ଜନଶୁଣାଣି ତାରିଖ। ଅଞ୍ଚଳବାସୀଙ୍କ ଦାବି, ମରିବୁ ପଛେ ପ୍ରସ୍ତାବିତ ପ୍ରକଳ୍ପ କରାଇ ଦେବୁ ନାହିଁ। ରଙ୍ଗ ବେରଙ୍ଗର ଦୁନିଆକୁ ନିଜ ଆଖିରେ ଦେଖିବାର ଭାଗ୍ୟ ତାଙ୍କର ନାହିଁ। ତାଙ୍କ ପାଇଁ ଚଉଦିଗ ଅନ୍ଧାର, ଆଜି ନୁହେଁ, ସେ ଯେତେବେଳେ ଏ ଦୁନିଆକୁ। ଢେଙ୍କାନାଳ ପରଜଙ୍ଗ ବ୍ଲକ ପାଟରପଦା ଗାଁ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଜ୍ୟବସ୍ତୁ ଚିକିତ୍ସା, ସଂରକ୍ଷଣ ଓ ନିଷ୍କାସନ ପାଇଁ ହୋଇଛି ପ୍ରସ୍ତାବିତ ପ୍ରକଳ୍ପ। ପାଟରପଦା ଗାଁରେ 12 ଏକର 50 ଡିସିମିଲ ଜାଗା ଅଧିଗ୍ରହଣ ପାଇଁ ଆଜି ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା, କିନ୍ତୁ ଶିବିର ଆରମ୍ଭ ପୂର୍ବରୁ ଦେଖାଦେଇଥିଲା ତୀବ୍ର ବିରୋଧ। 8ଟି ପଞ୍ଚାୟତର ହଜାର ହଜାର ଲୋକେ ଜନଶୁଣାଣି ଶିବିର ନିକଟରେ ପହଞ୍ଚି ହୋହଲ୍ଲା କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ନାକେଦମ ହୋଇଥିଲେ। ବିରୋଧ ଏତେ ଅଧିକ ଥିଲା ଯେ ଟେଣ୍ଡର କପଡ଼ା ଚିରାଚିରି କରିବା ସହ ବାଉଁଶ ଓପାଡ଼ି ଫିଙ୍ଗି ଦେଇଥିଲେ ଲୋକେ। ଶେଷରେ ବାଧ୍ୟ ହୋଇ ଶିବିର ସ୍ଥଗିତ ରଖି ସେଠାରୁ ଚାଲିଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ। ସମସ୍ତ ଗ୍ରାମବାସୀ ଏବଂ ସଦସ୍ୟ ମା ମାଉସୀମାନେ ଯେ ଅଞ୍ଚଳରେ ଯେହେତୁ ଯାଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ସେ ଯେଉଁ ଇଣ୍ଡଷ୍ଟ୍ରି ଏରିଆର ଯେଉଁ ବର୍ଜ୍ୟବସ୍ତୁ ଆସି ଡମ୍ପିଂ କରାଯିବ, ସେ ଡମ୍ପିଂ ହେଲା ଫଳରେ ଲୋକଙ୍କର ନାହିଁ ନଥିବା କ୍ଷତି ହେବ, ଯେଉଁ ବାୟୁମଣ୍ଡଳ ପ୍ରଦୂଷଣ ହେବା ଫଳରେ ରୋଗାକ୍ରାନ୍ତ ପିଲା ଛୁଆମାନେ ବିକଳାଙ୍ଗ ହେବେ। ଏଠି ପ୍ରସ୍ତାବ ହେଉଥିଲା ଏଇ ଯେଉଁ ମଳ ଆଣିକିନି ସବୁ ଏଠି ପକାଇକିନି କରିବେ, କମ୍ପୋଷ୍ଟ କ'ଣ କରିବେ ବୋଲି, ତେଣୁ ତାକୁ ଆମେ ପୁରା ଅପୋଜ୍ କରୁଛୁ, ଏଇ ଏରିଆରେ କରେଇ ଦେବୁ ନାହିଁ ବୋଲି। ଆମେ ଏଠି 5ଟା ପଞ୍ଚାୟତର ବର୍ତ୍ତମାନ 5000 ଲୋକ ଖଣ୍ଡେ, 3000 ଲୋକ 5000 ଲୋକ ଖଣ୍ଡେ ଏଇନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଏଇ ଯେଉଁ ବର୍ଜ୍ୟବସ୍ତୁ ଆବର୍ଜନା ସଂରକ୍ଷଣ କେନ୍ଦ୍ର ହେବା ଦ୍ୱାରା ତା ପାଇଁ ଆମେ ପ୍ରତିବାଦ କରୁଅଛୁ। ଏହା ଏହା କ'ଣ ଏହା ହେବା ହେଲେ ସମସ୍ତ ଅଞ୍ଚଳର ବାୟୁ, ପବନ, ମାଟି, ପରିବେଶ ସବୁ ଦୂଷିତ ହେବ, ସେଥିପାଇଁ ଏହାର ଦୂଷିତ ଗନ୍ଧରେ, ବିଷାକ୍ତ ବାଷ୍ପ, ଉତ୍କଟ ଗନ୍ଧ ଦ୍ୱାରା ଲୋକମାନେ ଏ ଅଞ୍ଚଳରେ ରହିବା ପାଇଁ ରହିପାରିବେ ନାହିଁ। ଏହି ଶୁଣାଣି ହେବା ପୂର୍ବରୁ ପାଟରପଦା, ରୋଡ଼, ଲୋଧଣୀ, କନ୍ଦସିଂହା, ରେଣ୍ଡାପାଟ ଓ କୁମୁସି ପଞ୍ଚାୟତର ପ୍ରାୟ 5000 ଲୋକ ଆସି କମ୍ପାନୀ ଜମି ଅଧିଗ୍ରହଣ ଶୁଣାଣିକୁ ବିରୋଧ କରିଥିଲେ। ଏହି ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ତିଆରି ହେଲେ ଆଖପାଖର ଲୋକେ ବହୁ ଅସୁବିଧା ହେବା ସାଙ୍ଗକୁ ପରିବେଶ ପ୍ରଭାବିତ ହେବ ବୋଲି କହିଛନ୍ତି। ସେହିପରି ହାତୀ ଭଳି ଅନ୍ୟ ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଜନଶୁଣାଣି ବେଳେ ADM, ପରଜଙ୍ଗ ତହସିଲଦାର, BDO ସମେତ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ କମ୍ପାନୀକୁ ବିରୋଧ କରାଯିବା କାରଣରୁ ପ୍ରଶାସନ ତାହାକୁ ସ୍ଥଗିତ ରଖିଥିବା ଅତିରିକ୍ତ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଟୋଟାଲ ଏରିଆ ଉପରେ ଆମର 5ଟା ପଞ୍ଚାୟତ ପ୍ରଭାବିତ ହେବେ। ତାପରେ ଏଇଟା ଆମର ଆଜି ପ୍ରାଥମିକତା ହାତୀ କରୁଡ଼ର, ହାତୀ ବି ବହୁତ ଅସୁବିଧା ହେବେ, ଗାଁ ଗହଳିରେ ହାତୀ ପଶିବାର ସମ୍ଭାବନା ବହୁତ। ତାପରେ ପାଣି ଆମର ଯେଉଁ ଗଣ୍ଠି ରହିଲା, ଆମର ଟୋଟାଲ ଯେତେ କୂଅ ପାଣି ସବୁ ଏଇଥିରୁ ଯାଉଛି, ମାନେ ଟୋଟାଲ ସବୁ ଗାଁ ଇଏ, ନହେଲେ ଆମର ଆଗରୁ ପାଣି ବହୁତ କମ୍ ପଡ଼ୁଥିଲା କୂଅ ସବୁ। ପରିସ୍ଥିତି ଦେଖାଯାଉଛି, ତେଣୁ ସରକାର ତା ନିଜ ଲୋକଙ୍କ ସାଙ୍ଗରେ କେବେ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରେଇବନି, ତେଣୁ ଆମେ ଦେଖୁଛୁ ଯେ ଏଠି ବିରୋଧ ଅଛି, ତେଣୁ ପବ୍ଲିକ ହିୟରିଂ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ ରହିଲା, ଫ୍ୟୁଚର ଯେବେ ହେବା କଥା ହେବ। ସଚେତନତା କରିବା ପାଇଁ ଆମେ ସେ ଯେଉଁମାନେ ଅଛନ୍ତି ମୁଖ୍ୟ ଲୋକ ଗାଁର, ଯେମିତିକି ତାଙ୍କ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଆଉ ଆମ ମିଡ଼ିଆ ଭାଇମାନେ ବି ଅଛନ୍ତି, ଆଉ ଆମର ସେ ଗାଁର ପ୍ରେସିଡ଼େଣ୍ଟ ସାହେବ ଅଛନ୍ତି, ସମସ୍ତଙ୍କୁ ଆମେ ଜଣେଇଛୁ ମଧ୍ୟ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଲୋକମାନଙ୍କୁ ସତ୍ୟ କଥାଟା ଜଣାନ୍ତୁ, ଆଉ ପ୍ରଶାସନକୁ ବି ଆମେ ନିବେଦନ କରିଛୁ। ଲୋକଙ୍କ ବିରୋଧ ପାଇଁ ଜନଶୁଣାଣି ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ଅସନ୍ତୁଷ୍ଟ ଲୋକଙ୍କୁ ବୁଝାଇବାରେ କମ୍ପାନୀ କେତେଦୂର ସମର୍ଥ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, News 18 ଓଡ଼ିଆ।